ରନ୍ଧନ ଗ୍ୟାସ୍ ଅହେତୁକ ଦରବୃଦ୍ଧି ବିରୁଦ୍ଧରେ ବିଜୁ ମହିଳା ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀର ବ୍ଲକ ଓ ପୌର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ସହ ବିକ୍ଷୋଭ କରାଯାଇଛି। ଏ ପରିପ୍ରେକ୍ଷୀରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୋଦଳା ଏନ୍ଏସି ଓ ବେଗୁନିଆପଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରତିବାଦ କରାଯାଇଛି। ବେଗୁନିଆପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରୁ ଏକ ବିରାଟ ଶୋଭାଯାତ୍ରା ଅନୁଷ୍ଠିତ ହେବା ସହ ବ୍ଲକ ସମ୍ମୁଖରେ ପ୍ରତିବାଦ ସଭା କରାଯାଇଥିଲା। କେନ୍ଦ୍ର ସରକାର 70% ଦର ବୃଦ୍ଧି କରି ଯେଉଁ ଗରିବ ଜନତା ଉପରେ ମାଡ଼ ମାରିଛନ୍ତି ତାହା କେବେ ଜନତା କ୍ଷମା କରିବେ ନାହିଁ। ବିଜୁ ଜନତା ଦଳ ସଦାସର୍ବଦା ଗରିବ ଜନସାଧାରଣଙ୍କର ରହିଛି ବୋଲି କହିଛନ୍ତି ବିଧାୟିକା ଲତିକା ପ୍ରଧାନ। ଏହି ଅବସରରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ବ୍ଲକ ବିଜେଡ଼ି ସଭାପତି ବିଜୟ କୁମାର ଦୋରା, ଜିଲ୍ଲା ପରିଷଦ ସଦସ୍ୟ ମନୋଜ କୁମାର ପାଣ୍ଡି, ବିଜେଡ଼ି ଯୁବ ସଭାପତି ସତୀଶ ରଞ୍ଜନ ତାରିଣୀ, ଛାତ୍ର ସଭାପତି କାହ୍ନୁଚରଣ ପଣ୍ଡାଙ୍କ ସମେତ ବହୁ ପଞ୍ଚାୟତ ଜନପ୍ରତିନିଧି ଓ ବିଜେଡ଼ି କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ମ୍ୟାଡ଼ାମ, ଆଜି ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବିଜେଡ଼ି ଯେଉଁ ପ୍ରତିବାଦ କରୁଛି, ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଥିଲା ଏବଂ ଆଗକୁ ଏହା କିଭଳି ଭାବେ କରାଯିବ? ଆଜି ଆମେ କେନ୍ଦ୍ର ସରକାରର ଯେଉଁ ବିକାଶ ନାଁରେ ବିନାଶ ନୀତି ଚାଲିଛି ତା ବିରୁଦ୍ଧରେ ଆମେ ରାଜରାସ୍ତାକୁ ଆଜି ଆସିଛୁ। ବ୍ଲକ ଘେରାଉ ଆମର କାର୍ଯ୍ୟକ୍ରମ ରହିଛି। ଆମର କବିସୂର୍ଯ୍ୟନଗର, ପୁରୁଷୋତ୍ତମପୁର ଏବଂ କୋଦଳା ଏନ୍ଏସି ସହିତ ଆଜି ବେଗୁଣିଆପଡ଼ାରେ ମଧ୍ୟ ଏ କାର୍ଯ୍ୟକ୍ରମ ରଖାଯାଇଛି ଏବଂ ଅନେକ ଅଧିକରୁ ଅଧିକ ସଂଖ୍ୟାରେ ଆଜି ଯୋଗ ଦେଇ ମେମୋରାଣ୍ଡମ ଆମେ ଦେଇଛୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ଯଦି ଏହାର ପ୍ରତିକାର ଶୀଘ୍ର ନ କରାଗଲା ତାହେଲେ ଇଏ ତୀବ୍ରତର ରୂପ ଧାରଣ କରିବ ଏବଂ ଆମେ ଆହୁରି ଆନ୍ଦୋଳନ କରୁ। ମ୍ୟାଡ଼ାମ, ବିଜେପି ଗୋଟେ ଗୋଟେ କହୁଛି କି ମମିତା ମେହର ଘଟଣାକୁ ନେଇକି ବିଜେପି ଆପଣମାନେ କେତେ ସଂଖ୍ୟାରେ ଆଜି ସବୁ ପ୍ରଥମରେ ପହଞ୍ଚାଇବେ ଆଉ ସବୁ ମା ମାନେ ଉଜ୍ଜଳା ଯୋଜନା ଆରମ୍ଭ କରିଥିଲେ କେନ୍ଦ୍ର ସରକାର ସେସବୁ ଆଜି ଫୁଲ ଭାବରେ ଦେଖା ଆପଣ ତ ମାନେ ଜାଣିଛନ୍ତି କଣ ଚାଉଳ ଆସିଛି। ଆପଣ ମା ମାନେ ଏଇଟା ଭଲ ଭାବରେ ଚାଲନ୍ତି, ମା ମାନଙ୍କର ଭଉଣୀ ମାନଙ୍କର। ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।